55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଠିକ୍ ଢଙ୍ଗରେ ହେଉନଥିବାରୁ ଜାତୀୟ ରାଜପଥ କଡ଼ରେ ଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରାଦିନେ ଧୂଳି ଧୂସରିତ ଅବସ୍ଥାରେ ସେମାନେ ରହୁଥିବା ବେଳେ ଏବେ ବର୍ଷା ପାଣି କରିଛି ବେହାଲ। ଲଗାଣ ବର୍ଷାରେ ଗୁଣ୍ଡିଚାପଡ଼ାର ଜାତୀୟ ରାଜପଥ କଡ଼ରେ ବର୍ଷା ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଲୋକମାନଙ୍କ ଘରେ ପାଣି ପଶିଯାଇଛି। ଫଳରେ ସେମାନଙ୍କ ଟିଭି, ଫ୍ରିଜ୍ ଓ ଅନ୍ୟାନ୍ୟ ସାମଗ୍ରୀ ପାଣିରେ ଭାସିଯାଇଛି। ରାତିରେ 9:45 ବେଳକୁ ତ ଆମେ ଖାଇକିନା ଶୋଇବାକୁ ଗଲୁ। ହଠାତ୍ କିନା ପାଣି ଧୀରେ ଧୀରେ ଆସୁଥିଲା। ଆମେ ବାଟରେ ଦେଇ ଦେଇଥିଲୁ ବାଲି, ଆଉ ବାଲି ତ ଧସକେଇକିନା ଘରେ ପୁରା ଏତେ ଜୋରେ ପାଣି ପଶିଲା ଯେ ଆମର ସବୁ ସାମାନ ପୁରା ନଷ୍ଟ ହୋଇଯାଇଛି। ଟିଭି, ଫ୍ରିଜ୍, ଯେଉଁ ଯେଉଁ କ'ଣ ତ ଗଡ଼ରେଜ୍, ଆଉ ଏଇ ଯେଉଁ ଜିନିଷ ଗ୍ୟାସ୍ ଆଉ ଇଣ୍ଡକ୍ସନ୍, ଫ୍ୟାନ୍ ଚାରିଟା, ସବୁ ପୁରା ସବୁ ଜିନିଷ ନଷ୍ଟ ଘରେ। ଚାଉଳ, ଡାଲି, ତେଲ, ଲୁଣ କିଛି ତ ଖାଇବାକୁ ହିଁ ନାହିଁ ଘରେ। ନା ବର୍ଷା ପାଣି ସବୁ ଏ ରାସ୍ତା କାମ ହେଉଛି, ଏପଟେ ଖାଲରେ ସବୁ ପଶିକି ଘରେ ଟୋଟାଲ୍ ପଶିଗଲା। ଆଉ ଥରେ ଦୁଇଥର ହେଇଥିଲା, କିନ୍ତୁ କମ୍ ହେଇଥିଲା। ସେଇ ତ ରାସ୍ତା କାମ ସେମାନେ ଟିକେ ଠିକ୍ ଦାୟିତ୍ୱହୀନତା ଭାବରେ ସବୁ କାମ ହେଉଛି। ଘରୁ ଆମକୁ ଦେବେ ବୋଲି ଘର 2 ବର୍ଷ ହେଲା ଘର ଦେଉନାହାନ୍ତି, କିଛି ନାହିଁ। ଘରଟା ବି ଆମେ କରିପାରୁନୁ। ଏମିତି ସବୁ ହେଉଛି। ସବୁ ଜିନିଷ ଅବ୍ୟବସ୍ଥା ଯୋଗୁଁ ଏହା ହେଉଛି। ଆଉ ରାତିରେ ଘରେ ପାଣି ପଶି ଯାଇଥିବାରୁ ପରିବାର ସଦସ୍ୟମାନେ ଜୀବନ ବଞ୍ଚାଇବା ପାଇଁ ବାହାରକୁ ଆସିଥିଲେ। ତେବେ ଏ ସମ୍ପର୍କରେ ନା ଜିଲ୍ଲା ପ୍ରଶାସନ ନା ଠିକା ସଂସ୍ଥା କେହି ଏମାନଙ୍କର ଦୁଃଖ ବୁଝୁଛନ୍ତି।